ମୁଁ ସାଗରିକା ପରିଡ଼ା मोर यूट्यूब चैनल ट्रांजिशन अमृता को आपण मानक स्वागत करुच्ची। चलतु आज मेडिटेशन में हार्ट चक्र उपर आरंभ करिया। हार्ट चक्र होची हृदय चक्र जहाँ अनाहत चक्र भी कह जाए। हार्ट चक्र ब्लॉक हेले आमे भल पाइबा को अनुभव करि पारंती नहीं। ये समग्र सृष्टि भल पाइबार परिपूर्ण, किंतु बहुत लोगों को लगे आम कहीं भल पाती कहीं से हृदय चक्र बंद हो जाए, जहाद्वारा कि से माने सृष्टि जो भगवान तैयारी करचंती पूर्ण प्रकट करचंती तांको अपूर्णता अनुभव हुए। आपण मैंने समस्ते गोटे चक्रासन में बसी पड़तु। सुखासन जोटा कहते, गोड़ को गोड़ छंदी दिंतु, हाथर आंगुड़ी को हाथ भितर क्रॉस कर बसंतु, आउ निज कोल रखी दिंतु। मेरुदंड पूरा सीधा रहिबो। आखि धीर भाव बंद करंतु। जदि आपण हेल्दी अच्छंती किंबा चकमाड़ी पकई बसी न पारिबे ताहले आपण चौकी उपरे बसी पारिबे। एबे आपण कौन करंतु, गोटे निश्वास पूरा जोरे नियंतु, छाड़ंतु, आ गोटे निश्वास जोरे नियंतु, छाड़ंतु, आपण मैंने कौन करंतु, आपणकर नाकर अग्रभागे निश्वास जात जात होची ता उपरे ध्यान दियंतु। आपण जिते बड़े मेडिटेशन करने को आरंभ करेंगे, मनर स्वभाव होची भाग्यवा, सब बड़े मन दौड़ी पड़ेब कुआड़े। तेणुक आपण मन को कहे आपण ध्यान करुचंती बोली। पूरा निश्वास को ध्यान दियंतु।
ଧୀରେ ଧୀରେ ମୋର କଥା ଆପଣଙ୍କ କାନକୁ କିଛି ଶୁଭାଯିବ ନାହିଁ। ଆପଣ ଯେତେ ଯେତେ ନିଶ୍ୱାସକୁ ଧ୍ୟାନ ଦେବେ, ଆପଣ ମୋ କଥା ଭିତରେ ସମ୍ପୂର୍ଣ୍ଣ ହଜିଯିବେ। ହୃଦୟର 6ଟା ଗୁଣ ହେଉଛି ଦୟା, କରୁଣା, କ୍ଷମା, ପ୍ରେମ, ଶାନ୍ତି ଆଉ ସାହସ। ଏଇ 6ଟା ଗୁଣ ସବୁବେଳେ ଯେଉଁ ଲୋକଠାରେ ପ୍ରକଟ ହୁଏ, ସେମାନଙ୍କର ହୃଦୟ ଚକ୍ର ଆକ୍ଟିଭେଟେଡ଼୍ ଥାଏ, ଯାହାଦ୍ୱାରା କି ସେମାନେ ଦୈବତ୍ୱ ଦିବ୍ୟତାଟାକୁ ଅନୁଭବ କରିପାରନ୍ତି। ଯେଉଁମାନଙ୍କ ହୃଦୟ ଚକ୍ରରେ ବ୍ଲକ୍ ଥାଏ, ଅସୁବିଧା ଥାଏ, ସେମାନେ ଏଇସବୁ ଜିନିଷ ଅନୁଭବ କରିପାରନ୍ତି ନାହିଁ, ଯାହାଦ୍ୱାରା କି ତାଙ୍କ ଲାଇଫ୍ରେ ତାଙ୍କୁ ବହୁତ କିଛି ଦିଆଗଲେ ବି ସେମାନେ ଅସନ୍ତୁଷ୍ଟ ରୁହନ୍ତି। पूरा निश्वास को ध्यान दियंतु। ବହୁତ ଗୁଡ଼ାଏ ଲୋକ ତାଙ୍କ ସାରା ଜୀବନ କାଳ ଭିତରେ ଯାହା ଚାହାନ୍ତି ପାଇପାରନ୍ତିନି। କାହିଁକି? କାହିଁକିନା ହୃଦୟ ଚକ୍ର ସେମାନଙ୍କର ବ୍ଲକ୍ ଥାଏ। ଆମର ହୃଦୟ ଚକ୍ରରେ ଯେଉଁ ନ୍ୟୁରନ୍ସ ଅଛନ୍ତି, ସେମାନେ 5000 ଟାଇମ୍ସ ଅଧିକା ପାୱାରଫୁଲ୍ କାହାଠାରୁ? ବ୍ରେନ୍ରେ ଥିବା ନ୍ୟୁରନ୍ସ ଠାରୁ। ତେଣୁକରି ଆପଣଙ୍କର ହୃଦୟ ଚକ୍ର ଆକ୍ଟିଭେଟେଡ଼୍ ହୁଏ, ଆପଣ ଯାହା ଚାହାନ୍ତି ଆପଣ ଜୀବନରେ ପାଇପାରନ୍ତି, ଆଉ ସଠିକ୍ ଜିନିଷ ଆପଣ କାମନା କରନ୍ତି, ଆଉ ଆପଣଙ୍କ ଭିତରେ କାହା ପ୍ରତି ଇର୍ଷା, କାହା ପ୍ରତି ଘୃଣା, କାହା ପ୍ରତି ରାଗ ଏଗୁଡ଼ା ରହେନି।
ଚକ୍ର ହାର୍ଟ ଚକ୍ର ଯେତେବେଳେ ଖୋଲିବ ଆପଣଙ୍କର ଜୀବନରେ ଶାନ୍ତି ଆସିବ, ଯାହାଦ୍ୱାରା କି ଆପଣ ଧୀରେ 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 ଆପଣଙ୍କ ଜୀବନରେ ସବୁ ଜିନିଷ ଆଗମନ ହେବ। ଆଉ ଯେତେବେଳେ ଆପଣ କଥା କହିବେ, ଆପଣ ହୃଦୟରୁ କହିବେ ଯେକୌଣସି କଥା। ଆପଣ କେବେ ହେଲେ ମିଛ କହିପାରିବେ ନାହିଁ। ଆପଣ କେବେ ମିଛ କହିପାରିବେ ନାହିଁ। ଆପଣ ଯାହା କହିବେ ହୃଦୟରୁ କହିବେ। ରାଗିବେ ବି ଯଦି ହୃଦୟରୁ ରାଗିବେ, ହସିବେ ଯଦି ହୃଦୟରୁ ହସିବେ। ଆପଣ ପୁରା ଖୋଲା ବହି ପରିକା ରହିବେ। ଆପଣଙ୍କର ହୃଦୟ ଚକ୍ରରେ ଗୋଟେ ଆପଣଙ୍କର ହାର୍ଟ, ଯେଉଁ ମଣିଷର ହାର୍ଟ ତିଆରି ହେଇଛି, ତା ଦେହରେ ଗୋଟେ ଫିଫ୍ଥ ଚାମ୍ବର ଅଛି। ଯେତେବେଳେ ଯେକୌଣସି ଲୋକର ଅପରେସନ୍ କରାଯାଏ, ସେ ଫିଫ୍ଥ ଚାମ୍ବରରେ ଡକ୍ଟରମାନେ ହାତ ମାରନ୍ତି ନାହିଁ। କାହିଁକି ନା ସେ ଫିଫ୍ଥ ଚାମ୍ବରରେ ହାତ ଲଗାଇଲେ ସେ ଲୋକର ସଡନ୍ ମୃତ୍ୟୁ ହେଇଯିବ। ସେଇଥିରେ ତା'ର ପ୍ରିଭିୟସ୍ ମେମୋରି ସବୁ ଲକ୍ ହେଇକି ଅଛି। ପୂର୍ବ ଜନ୍ମର ବି ମେମୋରି ତା ଭିତରେ ଅଛି। ଯେଉଁମାନଙ୍କର ଆକ୍ଟିଭେଟେଡ଼୍ ଥାଏ ହାର୍ଟ ଚକ୍ର, ସେମାନେ ସେ ମେମୋରିକୁ ଟ୍ୟାପ୍ ଇନ୍ ହେଇଯିବେ। ତାଙ୍କର ସବୁ ମନେ ପଡ଼ିଯିବ ଆଉ ସେମାନେ ଗୋଟେ ଜାଗୃତ ମଣିଷ ଭାବରେ ବଞ୍ଚିପାରିବେ। ଜାଗୃତ ମଣିଷ କ'ଣ? ପ୍ରତି ମୁହୂର୍ତ୍ତରେ ବଞ୍ଚିବା, ଯେଉଁଟାକୁ କୁହାଯାଏ। ହସିବେ ଯଦି ରିଏଲ୍ରେ ହସିବେ, ଦୁଃଖ କରିବେ ଯଦି ପୁରା ଆପଣଙ୍କୁ ରିଏଲ୍ ହିଁ ଲାଗିବ। ମଜାକ ଯଦି କରିବେ ରିଏଲ୍ ହିଁ ଲାଗିବ, ପୁରା ସତ। କାହିଁକିନା ସେମାନେ ସବୁକୁ ଅନୁଭବ କରନ୍ତି। ତାଙ୍କ ଭିତରେ କାହା ପ୍ରତି ରାଗ ଏଗୁଡ଼ା ସବୁ ନଥାଏ। पूरा निश्वास को ध्यान दियंतु।
ଏବେ ଆପଣମାନେ ଧୀରେ ଧୀରେ କରି ନିଜର ସଚେତ ଅବସ୍ଥାକୁ ଆସନ୍ତୁ। ନିଜର ହାତ ଦୁଇଟାକୁ ଘଷି ଦିଅନ୍ତୁ। ନିଜ ଆଖି ଉପରେ ରଖନ୍ତୁ। ଧୀରେ ଧୀରେ ଆପଣଙ୍କୁ ଯେତେବେଳେ ଭଲ ଲାଗିବ ଆପଣ ଧୀରେ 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 ଆଖି ଖୋଲିବେ। ଧୀର ଭାବରେ ନମ୍ର ଭାବରେ ଆଖି ଖୋଲିବେ। ଦେଖିବେ ଆପଣଙ୍କୁ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବେ। ଆପଣଙ୍କୁ ଭଲ ଲାଗିବ। ଆପଣଙ୍କର ଶରୀରରେ ବାୟୁ ତତ୍ତ୍ୱକୁ ନିୟନ୍ତ୍ରଣ କରେ ହୃଦୟ ଚକ୍ର। ତେଣୁକରି ଆପଣ ଶରୀରରେ ଯେଉଁଠି ଅସୁବିଧା ଥିବ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବ। ଏବେ ଆପଣମାନେ ଯେତେବେଳେ ନିଜକୁ ଭଲ ଲାଗିବ ଧୀରେ ସେ ଉଠିକି ଯିବେ, ଅଳ୍ପ ପାଣି ପିଇବେ ଆଉ ନିଜର ଦିନଚର୍ଯ୍ୟା ଆରମ୍ଭ କରିବେ। ଆଜିର ହୃଦୟ ଚକ୍ର ମେଡ଼ିଟେସନ୍କୁ ମୁଁ ଏଇଠି ରଖୁଛି। ଆପଣମାନେ ମୋତେ ସପୋର୍ଟ କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଲାଇଫରେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରତିପତ୍ତି ପ୍ରତିଷ୍ଠା ପ୍ରେମର ବର୍ଷା ହେଉ, ଏହା ମୋର କାମନା।